ପ୍ରଦାନ କରିବେ? ପ୍ରତାପ ଜନତା ଓକିଲ ସଂଘ ନିର୍ବାଚନରେ ଜଣ ସେକ୍ରେଟାରୀ ପ୍ରତିଦ୍ୱନ୍ଦ୍ୱିତା କରୁଛି। ସାର୍ କ'ଣ କହିବେ ଆଜି ଆପଣ ନୋମିନେସନ ଦାଖଲ କଲେ, ଆଗାମୀ ନିର୍ବାଚନ ମଇଦାନକୁ ଆପଣ ଓହ୍ଲାଇଛନ୍ତି, ରଣାଙ୍ଗନାକୁ ଆପଣ ଓହ୍ଲାଇବା ପରେ କେମିତି କ'ଣ ଦେଖୁଛନ୍ତି? ଆମର ଓକିଲ ସଂଘ ନିର୍ବାଚନଟା ବନ୍ଧୁତାପୂର୍ଣ୍ଣ ଭାବେ ନିର୍ବାଚନ ହୁଏ, ଏଠି କୌଣସି ଦଳ ଫଳ ଏସବୁର ପ୍ରଭାବ ପଡ଼େନି। ଯେହେତୁ ଯେଉଁମାନେ ଆମର ଏଠି ସଦସ୍ୟ ଅଛନ୍ତି ସେମାନଙ୍କୁ ନେଇ ଆମ ଭିତରେ ନିର୍ବାଚନ ହୁଏ, ଏ ପରମ୍ପରା ଚାଲିଛି ଏବଂ ଏ ବର୍ଷ ନିର୍ବାଚନ ଆସିବାରୁ ପୁଣି ନିର୍ବାଚନ ପ୍ରକ୍ରିୟା ମାଧ୍ୟମରେ ଆମେ ନୋମିନେସନ କରୁଛୁ, କରିକି ବନ୍ଧୁତାପୂର୍ଣ୍ଣ ନିର୍ବାଚନ ଲଢ଼ିବୁ। ଯଦି ଆପଣ ଜିତିବେ ତାହେଲେ ଆପଣ କ'ଣ କରିବେ ଓକିଲ ଭାଇମାନଙ୍କ ପାଇଁ? ମୁଁ ଓକିଲ ସଂଘର ଜଣେ ସଦସ୍ୟ ହିସାବରେ ଓକିଲ ଭାଇମାନଙ୍କ ସାଙ୍ଗରେ ଅଛି ଏବଂ ବାହାରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅତୀତରେ ସାହାଯ୍ୟ ସହଯୋଗ କରିଛି, ଏବେ ବି ସେହି ଲକ୍ଷ୍ୟରେ ମୁଁ ନିର୍ବାଚନ କରୁଛି।